दोस्तों आपण मानक समस्त बोली शिवन चैनल को वेलकम करुच्ची। मु आज आसी सापुआ देखा जो आपण मानक भी देखेबी सापुआर दृश्य। पाग बहुत भल अच्छी बोलिया को आसीचु
ପିକନିକ୍ ସ୍ପଟ୍ ପାଇଁ ଆସୁଛନ୍ତି ସେମାନେ ଏଇଠି ବି ବର୍ଷା ହେଲେ ବି ରୋଷେଇ କରିପାରିବେ। ମୁଁ ଆପଣଙ୍କୁ ଘରର ଦୃଶ୍ୟ ଦେଖାଉଛି, ବହୁତ ଭଲ ଅଛି। ଆପଣମାନେ ବି ବର୍ଷା ହେଲେ ବି ଏଇଠାରେ ଭୋଜି କରି ଖାଇପାରିବେ। ସାପୁଆ ବଡ଼ଜୋର ମଧ୍ୟରେ ଜଳସେଚନ ପ୍ରକଳ୍ପ ହୋଇଥିଲା। ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ। ସାପୁଆର ତଳେ ଥିବା ଶାଳବଣୀର ଦୃଶ୍ୟ। ଏଇଠାରେ ଯେଉଁମାନେ ପିକନିକ୍ ଯୋଗୁଁ ଆସୁଛନ୍ତି ଏଇଠାରେ ସେମାନେ ଭୋଜି କରି ଖାଇଥାନ୍ତି। ମଣ୍ଡପ 10-12ଟା ଖଣ୍ଡେ ହେଇଛି, ତାଠୁ ବେଶୀ ହେବ ପଛକେ ବହୁତ ସୁବିଧା ଅଛି ସାପୁଆ ଶାଳବଣୀର। ଆପଣମାନେ ଆସି ସାପୁଆକୁ ବୁଲି ଭରପୁର ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ବହୁତ ମଜା ଲାଗୁଛି ବୁଲିବା ଯୋଗୁଁ। ମୁଁ ବି ଏଇଠାରେ ଏନ୍ଜୟ କରୁଛି। ଆପଣମାନେ ବି ଆସି ସାପୁଆରେ ଏନ୍ଜୟ କରନ୍ତୁ। ସାପୁଆର ଥିବା ମଣ୍ଡପ 4-5ଟି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଡ଼ ମଣ୍ଡପ ଅଛି। ଏଇଠି ବି ଆପଣ 10-12 ଜଣ ଖଣ୍ଡେ ଭୋଜି କରିହେବ ଗୋଟିଏ ମଣ୍ଡପରେ। ଡ୍ୟାମ୍ରୁ ଏଇଠାରୁ ପାଣି ବାହାରି କେନାଲରେ ଯାଉଛି। ଚାଷୀମାନଙ୍କ ଜମିରେ ଏଇ ପାଣି ମାଡ଼ିଥାଏ। ଏବେ କେନାଲ ଖୋଲା ହେଇଛି। ଯେଉଁମାନେ ଭାଇ ମୋ ଚ୍ୟାନେଲକୁ ଦେଖନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତାହେଲେ ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ କରି ଦେଖାଇ ପାରିବି। ସାପୁଆ ଝରଣା ଦେଖିବା ଯୋଗୁଁ ବନ୍ଧୁ ସାପୁଆ ଝରଣାରେ ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ମୁଁ ଦେଖାଉଛି ସାପୁଆ ଡ୍ୟାମର ଝରଣା। I love you, Sapua Dam. दर्शक बंधु वीडियो पसंद हो तो लाइक, कमेंट, शेयर करेंगे। ये मो वीडियो एंड करुँच।